就你连说什么了？你连说穿哪儿了？你连说什么了？你连说你连说什么了？ବେତନଟି ଷ୍ଟେସନରେ ଟ୍ରେନକୁ ଅପେକ୍ଷା କରୁଛୁ ଟ୍ରେନ୍ ଆସିଲେ ଟ୍ରେନ୍ ଆମେ ଯିବୁ ରଥ ବୁଲିବା ପାଇଁ ଆମେ ନି ଆହୁରି ଆସୁଛନ୍ତି ଇଏ କହୁଛି ଟ୍ରେନକୁ ଜଗିଛୁ ଘଣ୍ଟା ହେଲାଣି ଏଇ ଛଡ଼ା କଥା ରଖିଲି ମୁଁ 3:15 କହିଥିଲି କିନ୍ତୁ ଲେଟ୍ ହେଇଗଲା ମୁଁ ଜାଣିନି ମାତ୍ର 4:03 ସେଇଟା ଦେଖିଛୁ 4:03 ଇଏ ତାକୁ ସବୁ ବୋରିଂ ହେଲାଣି ଇଏ ମ୍ୟାଡ଼ାମ୍ ଟିକେ ବେଶୀ ବୋରିଂ ହେଇଯାଉଛନ୍ତି ମନ୍ଦିର ବୁଲିକି ଆମେ ଯିବା ମେଳା ପାଖକୁ ରଥ ସରିଲା ପରେ ଆମେ ଆସି ରଥ
କରିବା ପାଇଁ ଜିନିଷ ଦେଖାଇବ କ'ଣ ସାର ଆସି ପହଞ୍ଚେଇଛେ 60 ଟଙ୍କାର କାକୁଡ଼ି ଏବଂ ରିଲାକ୍ସର ଦାମ୍ କ'ଣ ଟିକେ ବାଜା ଟିକେ ରେଟ୍ କାକୁ ରେଟ୍ କାକୁ ଟିକେ ପଡ଼ ରେଟ୍ କାକୁ ଟିକେ କିଛି ନେଇ ତୁମେ ଚାହୁଁନି ନାଡ଼ୁକା ମାଡ଼ୁକା କିଛି ନେଇ Yeah, do I?